ବାଲିଆପାଳରେ ଅପରାହ୍ନର ସାମ୍ବାଦିକ ଏକତା ସମାବେଶ ଓ ବନ୍ଧୁ ମିଳନ, ନିରପେକ୍ଷ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱାରୋପ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାମ୍ବାଦିକ ସ୍ୱାଭିମାନୀ ଓ ନିରପେକ୍ଷ ଦେଶ ଓ ଜାତିର ମଙ୍ଗଳ ସାଧିତ ହୋଇଥାଏ। କୌଣସି ଚାପର ବଶବର୍ତ୍ତୀ ନ ହୋଇ ନିରପେକ୍ଷ ସମ୍ବାଦ ପରିବେଷଣ କରିବା ସାମ୍ବାଦିକର ଗୁରୁଦାୟିତ୍ୱ। ସାମ୍ବାଦିକର ସଂହତି ଓ ସୁରକ୍ଷା ପାଇଁ ସାମ୍ବାଦିକ ଏକତା ଓ ବନ୍ଧୁପଣର ଆବଶ୍ୟକତା ରହିଛି। ହକ୍ ପାଇଁ ଲଢ଼ିବା ଓ ହୀନ ମାନ୍ୟତା ତ୍ୟାଗ କରିବା ପ୍ରତ୍ୟେକ ସାମ୍ବାଦିକର ନୈତିକ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି ବୋଲି ରବିବାର ବାଲିଆପାଳ ବ୍ଲକ ଛକସ୍ଥିତ ଶୁଭମ ଅତିଥି ଭବନ ସମ୍ମିଳନୀ କକ୍ଷରେ ଅପରାହ୍ନର ସାମ୍ବାଦିକ ଏକତା ସମାବେଶ ଓ ବନ୍ଧୁମିଳନ ପର୍ବରେ ଅତିଥିମାନେ ଯୋଗଦେଇ ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। ଅପରାହ୍ନ ସମ୍ପାଦକ ବଂଶୀଧର ଜେନାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ଅଭିନନ୍ଦନ ସାପ୍ତାହିକ ଖବରକାଗଜ ସମ୍ପାଦକ ଇଞ୍ଜିନିୟର ଜଗଦୀଶ ମିଶ୍ର, ବାଲିଆପାଳ ଇତିହାସ ଲେଖକ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ପ୍ରାକ୍ତନ ଶିକ୍ଷାନୁ ପରିଦର୍ଶକ ମନ୍ମଥ କୁମାର ସାହୁ, ଅପରାହ୍ନ ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ, ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ପାତ୍ର, ତାରାକାନ୍ତ ଜେନା ପ୍ରମୁଖ ସାମ୍ବାଦିକ ଏକତା ଉପରେ କହିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାମ୍ବାଦିକ ଗୋପାଳ ଚନ୍ଦ୍ର ସାହୁ, ରାହାର ସମ୍ପାଦିକା ଆରତୀ ପାତ୍ର, ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତି, ଅଗ୍ରଣୀ ଚାଷୀ ଶରତଚନ୍ଦ୍ର ପ୍ରଧାନ, ସମାଜସେବୀ ସଞ୍ଜୟ କୁମାର ଦେ, ଆର୍ମର ରାଜେନ୍ଦ୍ର କୁମାର ରଣା, ସାମ୍ବାଦିକ ରଞ୍ଜନ କୁମାର ଜେନା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବୀରମାଧବ ଦାସ, ସଞ୍ଜୟ କୁମାର ଗିରି, ଜ୍ୟୋତିରଞ୍ଜନ ପଟ୍ଟାୟତ, ହରେକୃଷ୍ଣ ତ୍ରିପାଠୀ, ହରେକୃଷ୍ଣ ଦାସ, ପ୍ରକାଶ ଚନ୍ଦ୍ର ପ୍ରଧାନ, ସାମ୍ବାଦିକା ପ୍ରତିମା ଜେନା, ଅଶୋକ ଜେନା, ଭୀଷ୍ମଚରଣ ସେଇ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଆଜିକାର ମୁଖ୍ୟ ଅତିଥି ବଂଶୀଧର ଜେନା ମହୋଦୟ। ତାଙ୍କୁ ମଧ୍ୟ ମଞ୍ଚାସୀନ ହେବାକୁ ଆହ୍ୱାନ କରୁଛି। ମଞ୍ଚକୁ ଆହ୍ୱାନ କରିବି ଶିକ୍ଷାବିତ ଅଛନ୍ତି ମନ୍ମଥ କୁମାର ସାହୁ ମହୋଦୟ, ତାଙ୍କୁ ମଧ୍ୟ ଆହ୍ୱାନ କରୁଛି ମଞ୍ଚାସୀନ ହେବାକୁ। ଆମ ସହିତ ଅଛନ୍ତି ଆଜିର ଅତିଥି ଅଛନ୍ତି ଶିକ୍ଷାବିତ ସୁକାନ୍ତ ଗିରି ମହୋଦୟ ତଥା ବରିଷ୍ଠ ସାମ୍ବାଦିକ ବାଲିଆପାଳ ବ୍ଲକର, ତାଙ୍କୁ ମଧ୍ୟ ଆହ୍ୱାନ କରିବି ମଞ୍ଚାସୀନ ହେବାକୁ। ଆହ୍ୱାନ କରିବି ଅଭିନନ୍ଦନ ସମ୍ବାଦପତ୍ରର ସମ୍ପାଦକ ଆମ ସହିତ ଅଛନ୍ତି ଜଗଦୀଶ ମିଶ୍ର ମହୋଦୟ, ତାଙ୍କୁ ମଧ୍ୟ ଆହ୍ୱାନ କରିବି ମଞ୍ଚକୁ। ତତ୍ସହିତ ଆହ୍ୱାନ କରିବି ବାଲିଆପାଳ ବ୍ଲକର ବରିଷ୍ଠ ସାମ୍ବାଦିକ ଅଛନ୍ତି ଆମ ସହିତ ଅଜୟ କୁମାର ସାହୁ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ଆହ୍ୱାନ କରିବି ମଞ୍ଚାସୀନ ହେବାକୁ। 33 ବର୍ଷ 34 ବର୍ଷ ହେଲାଣି ଆମେ ସାମ୍ବାଦିକତାକୁ ନିଶା ବୋଲି ଭାବିଛି କାର୍ଯ୍ୟ କରୁଛେ। ଆଜି ପର୍ଯ୍ୟନ୍ତ ବଂଶୀ ଭାଇ କହୁଥିଲେ ଯେଉଁ କଥା, ଆମେ ପେସା କରିନାହୁଁ, କାହିଁକିନା ପେସା କରିକି ସାମ୍ବାଦିକତା କେହି ପେଟ ପୋଷି ପାରିବ ନାହିଁ। ଆଜି ଦିନରେ ଯାହା ସାମ୍ବାଦିକର ପରିସ୍ଥିତି ସ୍ଥିତି। ମୟ ଶିଖ ତଳପାଳ ସୃଜେ ସ୍ୱର୍ଣ୍ଣରେଖା ତାହା କାଳ କାଳ କମଳ ବିଳାସ ସ୍ଥଳୀ ଏ ଅଞ୍ଚଳ, ଯାର କୂଳେ ଶୁଭେ ଭୋଗ ନାରିକେଳ ପାନ ଧାନ ମୀନ ଦାନେ ଋତୁମ୍ବରା ଆଜନ୍ମ ଭୂଷିତ ତରଙ୍ଗିତ ତୀରା। ସରିତ ସାଗର ସେବେତ ଶରୀର ସବୁଜ ଶାଳିନୀ ସୁନୀଳ ଅବର ବୀର ପ୍ରସବିନୀ ସୁଷମ ମେଖଳା ଧନ୍ୟ ଏହି ଭୂମି ସଦା ଶାନ୍ତିଶୀଳା। ଆଜି ଅପରାହ୍ନ ପରିବାର ପକ୍ଷରୁ ଏହି ଶୁଭମ ଗେଷ୍ଟ ହାଉସ ସମ୍ମିଳନୀ କକ୍ଷରେ ସାମ୍ବାଦିକ ଏକତା ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହାର ମୂଳ ଲକ୍ଷ୍ୟ ହେଉଛି ସାମ୍ବାଦିକମାନଙ୍କ ଭିତରେ ଏକତା ପ୍ରତିଷ୍ଠା କରିବା। ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।